ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆସିଛି ଆଉ ଗୋଟେ ପ୍ରକାର ନୂଆ ଭିଡ଼ିଓ ନେଇକି, ନୂଆ ବ୍ଲଗ୍ ନେଇକି। ଆଉ ମୁଁ ଆଜି ଆସିଛି ଚାନ୍ଦିପୁର ବିଚ୍ ବୁଲିବା ପାଇଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବିଚ୍ର କିଛି ସୁନ୍ଦର ନଜାରା ଆଉ ଚାରିପଟ ସବୁ ନଜାରା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ବର୍ତ୍ତମାନ ଏଇଟା ବର୍ତ୍ତମାନ ବାଲେଶ୍ୱର ଚାନ୍ଦିପୁର ଏଇଟା ଆସିଛି। ବ୍ୟାକ୍ କ୍ୟାମେରାଟା ଅନ୍ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ପଛରେ ବର୍ତ୍ତମାନ ସମୁଦ୍ରଟା, ଏଠି କେତେବେଳେ ପାଣି ଆସେନି, ଆଜି ଆସିଛି ଲହଡ଼ି, ଦେଖାଉଛି ଆପଣମାନଙ୍କୁ। ଏଠି ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଏଠି ପାନ୍ଥଶଳା ଅଛି, ଯେଉଁମାନେ ଯାତ୍ରୀମାନେ ଆସିବେ ଏଇ ଘରେ ଆମର ପାନ୍ଥଶଳା ଅଛି, ସେମାନେ ଚାହିଁଲେ ରେଷ୍ଟ ନେଇପାରିବେ। ଆଉ ସେପଟେ ମଧ୍ୟ ପ୍ରାଇଭେଟ୍ ରେଷ୍ଟୁରାଣ୍ଟ ସବୁ ଅଛି, ରେଷ୍ଟୁରାଣ୍ଟ ଆଉ ହୋଟେଲ ଗୁଡ଼ା ଅଛି, ଯଦି ଆପଣମାନେ ଚାହିଁବେ ସେଇ ରେଷ୍ଟୁରାଣ୍ଟ ହୋଟେଲ ରହିପାରିବେ। ବର୍ତ୍ତମାନ ଏଇ ଜାଗାଟା ହେଉଛି କି ଚାନ୍ଦିପୁର ଫେଷ୍ଟ ହୁଏ, ଯେଉଁ ଫେଷ୍ଟିଭାଲ୍ ହୁଏ ଇୟରଲି, ଆଉ ଏଇ ଜାଗାରେ ହିଁ ଫେଷ୍ଟିଭାଲ୍ ଏଇ ଜାଗାରେ ଫଙ୍କସନ୍ କରାଯାଏ। ଏଇଠି ସବୁ ଆସନ୍ତି ବଡ଼ ବଡ଼ ଷ୍ଟାର୍ ମାନେ, ଆଉ ଏଇଠି ସବୁ କରାଯାଏ। ତା'ପରେ ଆଉ ପିସ୍ ବର୍ତ୍ତମାନ ଦେଖିବା, ପାଣି ଆସୁଛି ବିଚ୍ରେ, ଆଉ ଲୋକମାନେ ଯାଇଛନ୍ତି। ବର୍ତ୍ତମାନ ଆପଣ ଚାହିଁବେ ଯଦି ଗାଡ଼ି ରାଇଡ଼ିଂ ଅଛି, ଏଠି ବି ସୁବିଧା ଅଛି, ସେଟା ବି ଆପଣମାନଙ୍କୁ କରିପାରିବେ, କିନ୍ତୁ ପଇସା ଦେଲେ ଯାଇକି ହେବ, ମାଗଣାରେ କିଛି ନାହିଁ। ହଁ ଠିକ୍ ଅଛି, ନେକ୍ସଟ ଆପଣଙ୍କୁ ଆଉ ଦେଖୁଛି ସବୁ। ଏଇ ବର୍ତ୍ତମାନ ଦେଖନ୍ତୁ ରାଇଡ଼ିଂ ଆପଣ କରିପାରିବେ, ରାଇଡ଼ିଂ କରିପାରିବେ। ଆର ବର୍ତ୍ତମାନ ଏଇଟା ହେଉଛି ତାହେଲେ ଏଇ ଡବଲରେ, ଡବଲ ବାଲା ଯେଉଁ ବଡ଼ ଗାଡ଼ିଟା ଅଛି ସେଇଟାରେ ଆପଣ ରାଇଡ଼ କରିପାରିବେ। ଯଦି ଆପଣ ସିଙ୍ଗଲ ଆସିଥିବେ ତାହେଲେ ଏଇ ଛୋଟ ଗାଡ଼ିଟାରେ ରାଇଡ଼ କରିପାରିବେ। ଆଉ ୟାଙ୍କର ପ୍ରାଇସ୍ ସେମାନେ ପଚାରୁଥିଲେ, ସେ କହୁଥିଲେ ଯେ ଏଇ ଡବଲ ଗାଡ଼ି ପାଇଁ ସିଙ୍ଗଲ ପାଇଁ ମଧ୍ୟ ସେମ୍ ପଇସା ନେଉଛନ୍ତି, କିନ୍ତୁ ମଜା ଲାଗିବ ବୁଲିବା ପାଇଁ। ଦେଖନ୍ତୁ ଛୋଟ ଛୋଟ ଛୁଆମାନେ କେମିତି କରୁଛନ୍ତି, ଦେଖନ୍ତୁ ସମୁଦ୍ର ବହୁତ ଦୂରରେ ଅଛି। ବର୍ତ୍ତମାନ ଏଇ ଠିଆ ହେଇଛି ଝାଉଁବଣ, ସେପଟେ ରହିଛି ମୁଁ ଆପଣଙ୍କୁ ଝାଉଁବଣ ବି ଦେଖେଇବି। ଏଠି ବର୍ତ୍ତମାନ ପଥରର ଲେୟା ଦିଆହେଇଛି ଆଟିନ ତଳଟା ନ ଖସିବା ପାଇଁ, ଏତିକି ବାଟ ଯାଏଁ ପାଣି ମଧ୍ୟ ଆସେ। ଦେଖନ୍ତୁ ଏଇଠି ସମୁଦ୍ରରୁ କେମିତି ଶଙ୍ଖ ଆସିକି ଏଇଠି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଆହୁରି ଏଠି ଶାମୁକା ମଧ୍ୟ ପଡ଼ିଛି, ଏଇଟା ବର୍ତ୍ତମାନ ମୁଁ ଆସିଛି ଉପରକୁ ଦେଖିପାରୁଥିବେ ଝାଉଁବଣ ପାଖାପାଖି। ବର୍ତ୍ତମାନ ଏଇଗୁଡ଼ା ସବୁ ଝାଉଁବଣ ଥିଲା, ଏଇଟା ସବୁ ଝାଉଁବଣ ଥିଲା, ସେ କାଟି ଦେଇଛନ୍ତି। ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି ରାସ୍ତା କାମ, ଯେଉଁଥିପାଇଁ କି ବୋଧେ ରୋଡ଼ ହେଉଛି, ମାନେ ପର୍ଯ୍ୟଟକ ମାନେ ତା ନିଜର ଗାଡ଼ି ନେଇକି ବି ଆସିପାରିବେ। ଆଉ ତାପରେ ଝାଉଁବଣ ରହିଲାଣି, ସେପଟ ଭିତରୁ ରହିଲାଣି, ମୁଁ ବର୍ତ୍ତମାନ ଝାଉଁବଣ ଆଡ଼ିକି ଯାଉଛି, ତ ଆପଣଙ୍କୁ ଝାଉଁବଣ ବି ଦେଖେଇବି। ତା ସହିତ ସମୁଦ୍ର ଭିତରକୁ ବି ମୁଁ ଯିବି, ପାଣି ପାଖକୁ ଯିବି, ସମୁଦ୍ରର ଢେଉ କେମିତି ଆସୁଛି, ଲହଡ଼ି। ଆଉ ସମୁଦ୍ର ଲହଡ଼ିରେ ତ ଏଠି ଗାଧେଇ ହେବନି, କାହିଁକିନା ପୁରୀ ସମୁଦ୍ର କୂଳରେ ଯେମିତି କଣ୍ଟିନ୍ୟୁଅସ୍ ଲହଡ଼ି ଆସେ, ବଡ଼ ବଡ଼ ଲହଡ଼ି ଆସେ, ପାଣି ବି ପ୍ରବଳ ଥାଏ, ସଫା ପାଣି, ଏଠି ଏଠି ଏମିତି ପାଣି ନାହିଁ, ଏଠି ପାଣି ଆକ୍ଚୁଆଲି ନଥାଏ। ଏଠି ଆପଣ ମାନେ ଜାଣିଥିବେ ଚାନ୍ଦିପୁର ହେଉଛି ମିସାଇଲ୍ ସିଟି, ତ ଏଠି DRDOର ଅଛି ମିସାଇଲ୍ ସିଟି, ଯେଉଁଠିକି ଆମର ମହାନ APJ ଅବଦୁଲ କାଲାମ ଆସନ୍ତି, ଆଉ ଏଠି ଆସି ରିସର୍ଚ୍ଚ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ତ ଝୁରୁଛେ ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ତାଙ୍କ ନାଁ ଅନୁସାରେ ମଧ୍ୟ ଏଠି ଆମର ଗୋଟେ ଜାଗା ଅଛି ଯେଉଁଠିକି ତାଙ୍କ ନାଁରେ ମଧ୍ୟ ସେ ଜାଗାକୁ କୁହାଯାଏ। ଆପଣମାନଙ୍କୁ ମୁଁ ସମୁଦ୍ର ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପାଣି। ମୁଁ ଆସିଛି ସାଙ୍ଗମାନେ ଝାଉଁବଣ ପାଖାପାଖି, ତ ଏପଟର ଆରପଟରୁ ରହିଲା ସମୁଦ୍ର, ତଳକୁ ଏଠି ଦେଖନ୍ତୁ ବାଲି ଅତଡ଼ା ନ ଖାଇବା ପାଇଁ ବୁରା ଭିତରେ ବାଲି ଦେଇକି ଏଠି ବନ୍ଧ ଗୋଟେ କରିଛନ୍ତି, ବହୁତ ଦୂର ଯାଏଁ ବନ୍ଧ କରାଯାଇଛି। ଆଉ ଏପଟେ ରହିଲା ଝାଉଁବଣ, ତା ସହିତ ଆଉ ସବୁ ଅନ୍ୟ ପ୍ରକାର
ବଣ ସବୁ ଅଛି କ'ଣ ଗଛ ସବୁ ଅଛି ଆ ଭିତରକୁ ବୋଧେ ଏଲାଉ କରନ୍ତିନି କାହିଁକିନା ପଶୁପକ୍ଷୀ ମଧ୍ୟ ରହିପାରନ୍ତି ହିଂସ୍ରଜନ୍ତୁ ଏଲାଉ କରନ୍ତିନି ତ ମୁଁ ବେଶୀ ଭିତରକୁ ତ ଯାଉନି ଏ ପାଖ ଜଷ୍ଟ ପାଖରେ ହିଁ ଆପଣମାନଙ୍କୁ ଝାଉଁଣ ଦେଖାଉଛି ଆପଣମାନେ ଶୁଣିପାରୁଥିବେ ତା ସାଉଣ୍ଡ କେମିତି ଆବାଜଟା ଆସୁଛି ଆଉ ସେ ଭିତରକୁ ଆହୁରି ଜଙ୍ଗଲ ରହିଛି ତ ଭିତରକୁ ବର୍ତ୍ତମାନ ତ ମୁଁ ଯାଇପାରିବିନି ଆଉ ତ ଏଇଠି ଆପଣମାନେ ଏତିକି ଦେଖିଲେ ତାପରେ ଏବେ ମୁଁ ଯିବି ପାଣି ପାଖକୁ ଯିବି ଯୋଉଠି ମ୍ୟାକ୍ସିମମ୍ ଟାଇମ୍ରେ ଏଠି ଏଇଟା ପାଣି ଆସିନି ଏଠି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ ତ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଅଛି ସେପଟେ ଅଛି ସେ ବହୁତ ଦୂରରେ ଅଛି ସେଠିକି ତ ଏଲାଉ ନାହିଁ ଆମମାନଙ୍କୁ ସାଧାରଣକୁ ଏଲାଉ କରନ୍ତିନି DRDO ମନା କରିବେ ତ ସେଠିକି ତ ଆମେ ଯାଇପାରିବାନି ଆଉ ତ ଏଠି କମ୍ ପାଣି ଥିବା ଯୋଗୁଁ ହିଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ ଆଉ ତ ଆଜି ପାଣି ଆସିଛି ତ ଆପଣମାନଙ୍କୁ ମୁଁ ସେଇ ପାଣି ଯେଉଁ ଆସିଛି ତା ନଜାରା ବି ଆପଣମାନଙ୍କୁ ଦେଖାଇବି ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ କେମିତି ଛୋଟ ଛୋଟ ଲହଡ଼ି ଆସୁଛି ଆପଣମାନେ ପୁରୀ ତ ନିଶ୍ଚୟ ଯାଇଥିବେ ବଟ୍ ପୁରୀରେ ଆପଣମାନେ ଦେଖିଥିବେ ବହୁତ ବଡ଼ ବଡ଼ ଲହଡ଼ି ଆଉ ବହୁତ ପାଣି ଥାଏ ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ମୁଁ ପାଣି ଭିତରକୁ ଆସିସାରିଲିଣି ଜମା କେତେ ଅଳ୍ପ ପାଣି ଦେଖନ୍ତୁ ପାଦ ବି ବୁଡ଼ିନି ଦେଖନ୍ତୁ ପାଦ ବି ବୁଡ଼ିନି ଅବଶ୍ୟ ଆଉ କିଛି ଗୋଟେ ଆଗକୁ ଗଲେ ଯଦି ହବ ଆଣ୍ଠୁରେ ପାଣି ହେଇପାରେ ବଟ୍ ବେଶୀ ପାଣି ବି ଏଠି ନାହିଁ ଦେଖନ୍ତୁ ପାଣି ଭିତରକୁ ଯିବା ସେଇଠି ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ ଆଇଲାଣ୍ଡ ଭଳିଆ ଅଛି ଯୋଉଟାକି ବାଲି ଅଛି ଯିବା ପାଇଁ ବୋଧେ ଲାଗୁଏ ଯାଇ ହବ କି ନାହିଁ ପାଣି କେତେ କଣ ଅଛି ଜାଣିଛେ ନା ଆଜି ତ ପାଣି ଆସିଛି ଦେଖିବା ଚେଷ୍ଟା କରିବା ଯିବା ପାଇଁ ଯଦି ଯାଇପାରିବା ତ ଭଲ କଥା ନ ଯାଇପାରିଲେ ଏଇଠି ଏନ୍ଜୟ କରିବା ଆଉ ଏସବୁ ଆପଣମାନେ ବି ବହୁତ ଏନ୍ଜୟ କରିବେ ବର୍ତ୍ତମାନ ପାଣି ଧୀରେ ଧୀରେ ଆସୁଛି ଏଇ ଦେଖନ୍ତୁ ଛୋଟ ଆଇଲ୍ୟାଣ୍ଡଟା ଯୋଉଠିକି ବାଲି ଅଛି ସେପଟରେ ସବୁ କାଦ ଥିଲା କିନ୍ତୁ ଏଠି ବାଲି ଅଛି ବଟ୍ ସେଠିକି ମୁଁ ଭାବୁଥିଲି ଯିବା ପାଇଁ ଯାଇ ହବନି କାହିଁକିନା ଏଇଠି ପାଣିଟା ମତେ ଲାଗୁଛି ବହୁତ ପାଣି ଅଛି ମୁଁ ଯାଇଥିଲି ସେଇଠି କିଛି ବାଟ ଯାଏଁ ଯାଇଥିଲି ମୋ ଆଣ୍ଠୁ ବୁଡ଼ିଗଲା ତ ଆଉ ଆଗକୁ ଯିବା ପାଇଁ ଚାହୁଁନି ଗଲେ ଲାଗୁଛି ପୁରା ମୁଁ ଉଦା ହେଇଯିବି ତ ଏଇଠୁ ଆପଣମାନଙ୍କୁ ଏଇଠି ଦୂରରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଦେଖନ୍ତୁ ଶଙ୍ଖ ଆପଣମାନେ ଦେଖନ୍ତୁ
देखों तो बंची संकर सच्ची तो मुझे फोटो उठे थे लिए मॉल्ला संकर इड़ा देखों तो संकड़ा बंचीज इड़ा उटे किमितिया संकर आर ना कौन है तो हम जाने नहीं यदि आपनों माने जाने तो ताले कमेंट नहीं आते हों देखों तारे इड़ा गुड़ आई भाई जो कहूँ सार एपीजे अब्दुल कलाम देखु प्रतिमूर्ति स्थापन करम महान जन साइंटिस्ट थे सी बहुत थर आसी क्षेपणास्त्र क्षेत्र को पाखर मध्य पार्क भी छुआ मान खेल सार को सत प्रणाम आ बहुत मिस कर सारे ये तले बोर्ड अच्छी मुझे देखा दूसरी आपण मान देखंत आपण माने मध्य सार को बहुत मिस करथिबे तो कमेंट रे निहाती कोहंतु बहुत सुंदर नजारा आसंतु आपण माने बुलिया पई आपण मान को मते बहुत भल लागिवो बर्तमान यहाँ खरा टाइम टा तो से कम अच्छा प्रायत तो संध्या टाइम और सकाल टाइम बहुत लोक आस देखिपे तो केमी लगे आपण मान मोर ब्लॉक चांदीपुर बीच ब्लॉक मत जानी आपण मान भल लगे कहीं बहुत सुंदर बीच एटा आपण मैंने भी निश्चय थे जब न आसे बुलाप आसतु आ बहुत आनंद आपण मैंने भी करेंगे एंजॉय भी करेंगे बहुत सारा जगह अच्छे आज जगह भी बुली हम बट ए खरा कर तो आम बेस जगह बुली पारे तो बहुत ता भर भी आम बहुत जगह बुलीचे आशा कर बहुत जगह भी देखे सारे तो आपण मन को वीडियो टी केमी लगे निहाती मत कमेंट जनातु आदि आपण मैंने मो चैनल नुआ आसे मो चैनल को लाइक शेयर एंड सब्सक्राइब करूँ आउ बेल नोटिफिकेशन को देवे दिंतु तो आज ब्लॉग टी ये रखा पुणे नेक्स्ट वीडियो रे आप सहित देखा जय जगन्नाथ।